ରବୀନ୍ଦ୍ର ତନୟା ଗର୍ଭରେ ହଜିଗଲେ 27 ବର୍ଷୀୟ ଯୁବକ ଶୁଭଙ୍ଗ ମାଝୀ। ଆଜ୍ଞା ହଁ, ଯାହା ଶୁଣିଲେ ଠିକ୍ ଶୁଣିଛନ୍ତି। ରାୟଗଡ଼ା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଗୁଣପୁର ଉପଖଣ୍ଡ ଅଧୀନସ୍ଥ ଭୀମପୁର ଗ୍ରାମ ପଞ୍ଚାୟତର ମଲାପଦର ଗାଁର ଶୁଭଙ୍ଗ ମାଝୀ ଅପରାହ୍ନ 5ଟା ବେଳକୁ ନଦୀକୁ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ। ଘଟଣାଟି ଶୁଣିଲା ମାତ୍ରେ ଦେହ ଲୋମ ଟାଙ୍କୁରି ଯାଉଛି। କିନ୍ତୁ ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବିଭାଗ ବାହିନୀ ପହଞ୍ଚି ବହୁ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ ଶୁଭଙ୍ଗ ମାଝୀଙ୍କ ଶରୀରକୁ। ମାଳାପଦରକୁ ଆସିଥିଲୁ, ଜଣେ ମିସିଂ ଅଛନ୍ତି। କାଲି ସନ୍ଧ୍ୟା 7ଟାରୁ ଆମେ ଆସିକି ଦେଖିଲୁ ଯେ ଗାଁ ଲୋକଙ୍କୁ ବୁଝାବୁଝି କଲୁ। ସେ କହୁଛନ୍ତି ଆମେ ଆକ୍ଚୁଆଲି ପ୍ରକୃତରେ ଦେଖିନୁ ସେ ବାସିନ୍ଦା ନାହିଁ, କିନ୍ତୁ ଯେହେତୁ ତାଙ୍କର ସେଠି କିଛି ଟର୍ଚ୍ଚ ଲାଇଟ୍ ଗୋଟେ କପଡ଼ା ଥିଲା, ସେମାନେ ଅନୁମାନ ଗାଁ ଲୋକ କରନ୍ତି ସେ ପାଣିରେ ଭାସିଛନ୍ତି। ଆଉ ଖବର ପାଇ ଆମର କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ନଦୀରେ ବହୁତ ଖୋଜାଖୋଜି କଲେ। ନଦୀରେ ବହୁତ ପ୍ରଖର ସ୍ରୋତ ଥିବା ଯୋଗୁଁ ମାନେ ସର୍ଚ୍ଚ କାମ ବହୁତ ଅସୁବିଧା ହେଉଥିଲା। ତ ସେ ପିଲାମାନେ ଆମର ରୋପ୍ ଲାଇନ୍ ସାହାଯ୍ୟରେ ଭିତରେ ବସିକି ସର୍ଚ୍ଚ କଲେ। ଖୋଜିଲା ପରେ ମଧ୍ୟ ସେଇ ନିଖୋଜ ବ୍ୟକ୍ତିଙ୍କର କିଛି ଅନୁସନ୍ଧାନ ମିଳିନଥିଲା। ବର୍ତ୍ତମାନ ଆମେ ସମୟ ଭିତରେ ବର୍ତ୍ତମାନ ସର୍ଚ୍ଚ ରେସ୍କ୍ୟୁ ଅପରେସନ୍ ବନ୍ଦ କରିଦେଇଛୁ। ପୁଣି ଆମେ ଦେଖୁଛୁ ଯଦି ହେବ କାଲି ଆସିକି। ଘଟଣାସ୍ଥଳରେ ସ୍ଥାନୀୟ ପୁଟାସିଂ ଥାନା ଅଧିକାରିଣୀ ଶ୍ରୀମତୀ ସୁଲୋଚନା ବେହେରା ପହଞ୍ଚି ଘଟଣାକୁ ଅନୁସନ୍ଧାନ କରିଛନ୍ତି। ଗୁଣପୁର ଉପଖଣ୍ଡ ମଲାପଦର ଗାଁରୁ ପୂର୍ଣ୍ଣଚନ୍ଦ୍ର ସାବରଙ୍କ ରିପୋର୍ଟ 24x7 ବ୍ରାହ୍ମ ମୁହୂର୍ତ୍ତ।